ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଯଦି ତମେ ଭାବୁଛ ଏସ୍ଥେଟିକ୍ କଣ୍ଟେଣ୍ଟ ମୋ ଆକାଉଣ୍ଟରେ ମିଳିବ, then I don't think so, because ଏଠି ମୋ ପାଖରେ ପେସେନ୍ସ ନଥାଏ ଟୁ ସଜେଇ ଧଜେଇ ହେଇକି ଭିଡ଼ିଓ କରିବା। ଏବେ ହେଇଛି 8:46 ହେଇଛି ଆଉ ମୁଁ ଉଠିଲି 6ଟାରେ, 6ଟା 6:30ରେ। ଶୋଇଥିଲି କାଲି 4:30 ଆଡ଼କୁ। ସକାଳୁ ସକାଳୁ ହିଁ ଶୋଇଥିଲି ମୁଁ। ମାନେ ମୋର ନିଦରେ ତ ମୋର ବ୍ୟାଣ୍ଡ ବାଜି ଯାଇଛି। ଆଉ ସକାଳୁ ମେଡ଼ିସିନ ମେଡ଼ିସିନ ନେଇକି, ମାମା ମୋର ମେଡ଼ିସିନ ନେଇକି, ଏତେ ଯାତ୍ରା କରିକି, ବାଥରୁମରୁ ଆପେ ଆପେ ମିରର ଖସିକି ପଡ଼ିଯାଇଛି। ଭାଇ, କ'ଣ ମାନେ କହିବେ, ମୁଁ ଯଦି 4ଟାରେ ଶୋଇଲି, ମିରର ପଡ଼ିଲା କେତେବେଳେ? ମାନେ ମୁଁ ବୁଝିପାରୁନି। ତ ସେଇଆ। ଆଉ ଆଜି ମୁଁ ଦେଖେଇବି। ଲଙ୍ଗ ଭିଡ଼ିଓ ତ ମୁଁ କେବେ କରେନି, ସବୁବେଳେ ଛୋଟ ଛୋଟ ଭିଡ଼ିଓ କରେ। ଲୋକମାନେ ମଜାକ ଉଡ଼ାନ୍ତି କି ତମର ଯେବେ ବି ଭିଡ଼ିଓ କର, ସେବେ ଦେହ ଖରାପ ହେଇଯାଏ। ସତ କଥା। ବଟ୍ I don't think କି ମୁଁ ସେ ଷ୍ଟ୍ରିକ୍ଟା ମେଣ୍ଟେନ୍ କରିବି। ମୁଁ ଗୋଟେ ଚ୍ୟାଲେଞ୍ଜ ନେଉଛି, 50 days challenge for vlog every day. ମୁଁ ଭାବୁଛି ମୁଁ କରିପାରିବି। ଯଦି ନ କରିପାରିଲି, ନିଜକୁ ଦୁଇଟା ଜାବଡ଼ା ମାରିବି। But yeah, let's go see ମୁଁ କ'ଣ ସାରା କରୁଛି। ମୁଁ ଚା ଅଲରେଡ଼ି ପିଇ ସାରିଲିଣି, ତ ମୁଁ ଏବେ ଇମୋଜି ଗୋଟେ ଦେଇ ଦଉଛି ଚାର। ୟା, ମୁଁ ନିଜକୁ ଦେଖିକି ତ ଆଚମ୍ବିତ ଥିଲେ କି ମୁଁ ଏତେ ସୁନ୍ଦର କେମିତି ଲାଗିପାରିବି। ଆଉ ଏଇ କପ୍ଟା ମୋ ମାମାକୁ ଦେଇଥିଲି, because ଏଥିରେ ହିଁ ଖାଲି ମାମା ଲେଖା ହେଇଥିଲା, ବାକି ସବୁର ମମି, ମମ୍ ସବୁ ଲେଖା ହେଇଥିଲା ଆଉ ପୁଅର ଫିଗର ଦେଇ ଦେଇଥିଲେ। ଏଇଠି ମୁଁ ଟ୍ରାଏ କରୁଛି ଦେଖେଇବା ପାଇଁ କି ମୁଁ ଚିଆ ସିଡ୍ସ ପିଉଛି। ୟେସ୍, ସକାଳୁ ଉଠିଲେ ମୋ ମା ମତେ ଚିଆ ସିଡ୍ସ ଦିଏ। ମୁଁ ଜାଣିନି କେମିତି ମୁଁ ବାହାସାହା ହେଲା ପରେ ନିଜକୁ ବନେଇକି ଦେଇପାରିବି, କାରଣ ମୋର ଏତେ ପେସେନ୍ସ ନାହିଁ ଗୋଟେ ଦିନ ଆଗରୁ ପାଣିରେ ଭିଜେଇବାର। ତାପରେ ବ୍ରଶ କରେ ମୁଁ ମୋର ପର୍ପଲ କଲରର ଟୁଥପେଷ୍ଟ। ଦେଖ, ବ୍ରଶ କଲା ବେଳେ କି ବାଥରୁମରେ ନିତ୍ୟକର୍ମ ସାରିଲା ଟାଇମରେ, ସେଟା ହିଁ ମୋର ସ୍ପେସିଫିକ ଟାଇମ ଥାଏ ଯୋଉଠି ମୁଁ ମୋର ଜୀବନର ବଡ ବଡ ଡିସିଜନ ଗୁଡାକ ନିଏ। ହଁ, ଯେମିତି କି ମୁଁ ଏବେ ନେଲି ଏଇଟା ରେକର୍ଡ କରିବାର। ଦେଖ, ମୁଁ ଜାଣିନି, ମୁଁ ବ୍ଲଗରେ ପୁରା ଟୋଟାଲି ର ଅଛି, ନୁବ୍ ଅଛି। ତ ସେଥିପାଇଁ କି ମୁଁ ତ ମୋ ଭଳିଆ ହିଁ ରହିବି, ଯେମିତି ମାନେ ମୋ ଘରେ ଦେଖୁଛନ୍ତି ସକାଳୁ ଉଠିଲେ ସେମିତି। ଯଦି ଜିଭ କେତେ ବେଳେ ସେଗୁଡ଼ା ସବୁ ରେକର୍ଡ କରନ୍ତିନି, ତ ସେଥିପାଇଁ କି ବାଇ। ମୁଁ ସ୍କୁଲ ଟାଇମରେ ବହୁତ ହି ସାଙ୍ଗମାନଙ୍କୁ କହିଦେଇଥିଲି, "ଏ, ତମର ତ ପିମ୍ପଲ ବାହାରିଛି, ମୋର ତ ନାହିଁ। ମୋ ଜିନ୍ସ, ମୋ ଜିନ୍ସ ଆସିଗଲା, ମୋର ଜିନ୍ସ।" ଅଡଲ୍ଟ ଟାଇମରେ ପିମ୍ପଲ୍ସ ଆସିବାର, ଆକ୍ନେ କଣ ନାହିଁ ଭାଇ। ତ ଏଇଟା ମୁଁ ୟୁଜ କରେ। କାମ ତ କିଛି ଦିଏନି, କିନ୍ତୁ ମୁଁ ୟୁଜ କରେ ମନ ବୁଝେଇବା ପାଇଁ। ଏଇଠି ଗୋଟେ ନୂଆ ପିମ୍ପଲଟେ ବାହାରିଛି। ବଟ୍ ଏତିକି ତ ମୁଁ ସିଓର ଅଛି କି ଦିନେ ନା ଦିନେ ଏଇଟା ଯିବ, କାରଣ ମୋର ମାସେ ଭିତରେ ପଳାଏ, ପୁଣି ବାପସ ରିଟର୍ନ କରି ଆସେ। ତ ଏବେ ମୁଁ ଫେସ୍ ୱାଶ ଟା ଧୋଉଛି, ଯୋଉଟା କି, ସରି, କ୍ଲେନ୍ଜର କୁ ଧୋଉଛି। ପରି କୁହାଯାଏ କି ତମେ ଟାୱେଲରେ ମୁହଁକୁ ଜାପ ଜାପ କରିବ, ତ ମୋ ଟାୱେଲ ନୁହେଁ, ଗାମୁଛାରେ ଧୋଇଲି, କାରଣ ଏଇଟା ହିଁ ମତେ ମିଳିଲା ଏଇ ଟାଇମରେ। ଦେନ୍ ଅଜୀବ ଜିନିଷ ଗୋଟେ ହେଲା। ମୋ ମା ମତେ ପଠେଇଲା, "ଯାଇକି ଭାତଟା ଦେଖୁନୁ।" ତ ମୁଁ ଆସିଗଲି ଦେଖିବା ପାଇଁ କି। ତ ମୁଁ ଟିକେ ମାନେ ବହୁତ ଇଣ୍ଟେଲିଜେଣ୍ଟ, ତ ମୁଁ ଭାତକୁ ହାତରୁ ଚିପିକି ଜାଣିପାରେନି, ତ ମତେ ଟେଷ୍ଟ କରିବାକୁ ପଡେ। ତ ସେଥିପାଇଁ କି let's come and figure out କି ଭାତ ହେଇଛି ନା ନାହିଁ। ତ ଇଗ୍ନୋର, ହାତ ଜଳିଗଲା। ତ ବେସିକାଲି ବଡ଼ ବଡ଼ ଇନଫ୍ଲୁଏନ୍ସର ମାନେ କୁହନ୍ତି କି ଆମ ଲାଇଫରେ ଷ୍ଟ୍ରଗଲ୍ ଅଛି, ବଟ୍ ଆକ୍ଚୁଆଲି ଷ୍ଟ୍ରଗଲ୍ ତ ଏଇଠି ଅଛି, here at this moment, ଯେତେବେଳେ ମୋ ହାତ ଜଳି ଯାଇଥିବ। ବଟ୍ ମୋ କାମ, ମୋ ମା କହିଛି ମତେ ଏଇଟା ଦେଖିବା ପାଇଁ କି, ତ ମୁଁ ଦେଖିବି ହିଁ। ତ ଟିକେ ଆଉ ଟିକେ ବସିବ, ତ ସେଥିପାଇଁ କି ମୁଁ ପଳେଇଲି। ବଟ୍ ତାପରେ ମୋ ରେସ୍ପନ୍ସିବଲ ଛୁଆଟା ନା ମୁଁ, ମୋ ମା କହିଲା। ଆଣି ପକେଇଦେବି। ଯିଏ ବୁଝିପାରିଲେନି, କହିଦଉଛି କି ମୋ ବାଥରୁମ ରେ ମୁଁ ଲୁଗା ବାଲ୍ଟିରେ ରଖିଦେଇକି ପଳେଇ ଆସିଥିଲି। ତ ମା କହିଲା, "ବାଲ୍ଟି ଧରିକି ଆଣେ, ୱାସିଂ ମେସିନ ରେ ପକା।" ତ ମୁଁ ପକାଇଦେଲି। ତାପରେ ପୁଣି ବାଲ୍ଟି ନେଇକି ପଳେଇଲି। ତାପରେ କକ୍ରୋଚ ଟା ସାଇଡ ରେ ଥିଲା, ତ ମୁଁ ଇଗ୍ନୋର କଲି ତାକୁ। ମୁଁ ବନ୍ଦ କରିଦେଲି କବାଟଟା, କାଳେ ରୁମକୁ ପଳେଇ। ସବୁ ଡନ୍। ତତେ ଡକ୍ଟର କହିଛି କଣ ଚା ପିଇବାକୁ? ତତେ କହିଛି ଚା ପିଇବାକୁ? କଣ କହୁଛୁ? ତୋର ମୁହଁ ଆଣୁନି, କାରଣ ତୁ ମନା କରୁ ବୋଲି। ହେଲା ତ, ସେଥିପାଇଁ ତତେ ପଚାରୁଛି। ମୁଁ ଏବେ ଚ୍ୟାଲେଞ୍ଜ କରିଛି କି ମୁଁ ଡେଲି ସକାଳ 8ଟା ହେଇଛି, ତେଣୁ ଶୁଣେ, ଶୁଣେ, ଆଗେ ମୋ କଥା ଶୁଣି ସାରେ। ମୁଁ ଆଗେ କନସେପ୍ଟ ଟା କହୁଛି, କାହିଁକି ମୁଁ କ୍ୟାମେରା ଧରିକି ବୁଲୁଛି। ହେଲା, ମୁଁ ଏବେ ଭାବିଛି ବ୍ଲଗ କରିବି ମୁଁ 50 ଦିନ ଏଭ୍ରି ଡେ। ମାନେ ନିତ୍ୟ କର୍ମ କଣ ମୋର ଡେଲିର, ସକାଳୁ ରାତି ଯାଏ, ହେଲା, ଯେତେ ପର୍ଯ୍ୟନ୍ତ ଶୋଇନି ସେତେ ପର୍ଯ୍ୟନ୍ତ ଡେଲି ବ୍ଲଗ କରିବି ମୁଁ। ତ ସେଇଟା ତତେ ସହିବାକୁ ପଡିବ, ବୁଝିପାରିଲୁ ତ? ତୋ ସହିତ ବି କେତେଟା ଗପିବି ମୁଁ, କାରଣ ଆଉ ଲୋକ କେହି ନାହାନ୍ତି। ଏଟା ମୋ ଛତୁଆ। ଦେଖି, ନାଇସ୍। ଏଟା ବନେଇଲୁ ଏବେ? ହୁଁ, ବୁଟ ଦଲିଆ ଆଉ ମୁଗ, ତାପରେ ଏଥିରେ ପକେଇଲି କଣ ଏଟା, ଆମ ପ୍ୟାକେଟ ଆଣୁ ଆମେ। କଣଟା? ଓଟ୍ସ। ସବୁ ମିଶେଇକି କରିଦେଲି। ଦଲିଆ? ନା। ଛତୁଆ। ଛତୁଆ। ଓକେ, ନାଇସ୍। ତ ଏଥିରେ ଚିନି ଫିନି କିଛି ନଥିବ? Good, good, good. Very good କହ। ଭେରି ଗୁଡ୍। ମୋ କପ୍ କାଇଁ? Very nice. Very nice. ମୋର କପ୍ ଟା ଟିକେ ଦେ। ଏଇ ଚା। ଏ ତ ଅଧା ଚା ସବୁ ସରିଗଲାଣି, ମରିଗଲାଣି। ମୁଁ ତତେ କହୁଛି ବନ୍ଦ କର ବୋଲି। ଛାଣ, ଏଠି ଢାଳି ପଡିନି ସୁଦ୍ଧା। ଓକେ। ସୁଗର ଫ୍ରି ଟା କାଇଁ? ହଁ, ସୁଗର ଫ୍ରି। ହଁ, ଗୋଟେ ହାତରେ ମୁଁ ଫୋନ ଧରିଛି ତ, ତୁ ପକେଇଦେ। ହୁଁ। ଏଇଥର ଏଇ ମୋ ଗିନାରେ ପିଇବୁ ତୁ? ତୁ ପିଇବୁନୁ, ମିଛୁଇ। ପିଇବିନି ପା ମୁଁ। ମିଛ। ଦେଖୁନୁ, ଏତିକି ଟିକେ ହଉ। ପିଇବା। ହଉ। ମନ ଟିକେ ଶାନ୍ତି, ଏଇଥିପାଇଁ ପିଇବି। ହଉ, ଠିକ ଅଛି। କ୍ୟାମେରା କେମିତି ଧରିବି ମୁଁ ଶିଖି ପାରୁନି, ମୁଁ ବଙ୍କେଇକି ଧରିଛି। କେତେଟା ବାଜିଛି? 12ଟା 11, ଗୋଟେ ପରେ, 1:30। ମୁଁ ଗାଧେଇଛି ନା ନାଇଁ, ଗେସ୍ କର। କେତେ ନା ହେଇଗଲାଣି। ଗାଧେଇବି ନା ନାଇଁ, ଗେସ୍ କର। ପାଟିରେ କହୁନୁ। କଣ କଣ ନ୍ୟୁଜ? କଣ ନ୍ୟୁଜ କଣ? ମୁଖ୍ୟମନ୍ତ୍ରୀ ହେଲା ପରେ ବର୍ଷାଙ୍କୁ ବାହାଘର। ଥାଲାପତି ଆମ ଓଡିଆ କୋଉ ଚ୍ୟାନେଲରେ? ଓଡ଼ିଶା। ଓଡ଼ିଆ ଚ୍ୟାନେଲ। ଆଜି ହେଇଛି ପଖାଳ, ତାପରେ ଆମ୍ବ, କାଙ୍କଡ଼, ପୋଟଳ ଆଳୁ ଭଜା ହେଇଛି। ଆଉ ଏଠି ପୋଡ଼ା, ମାନେ ବାଇଗଣ, ପୋଟଳ, ଭେଣ୍ଡି ପଡ଼ିଛି ନା, ବାଇଗଣ ପୋଟଳ ପୋଡ଼ା। ଏଠି ଦହି, କାରଣ ଦହି ସବୁବେଳେ ଖାଏ ମୁଁ, ଦହି ପ୍ରିଫର କରେ ବେଶୀ, ତ ସେଇଆ। ଆଉ ଏଠି ପ୍ୟାକେଟ ବି ଅଛି ଦହିର, ଆଉ ଭାତରେ ପକେଇବା ପାଇଁକି। ତ ଏଠି ଦହି, ରସୁଣ ପଡ଼ିଛି, ଲଙ୍କା। ଆଉ ଖାଇସାରିଲା ପରେ ଛୁଙ୍କ। ମୁଁ ଯାଏ ଖାଇଦିଏ, ଖାଇସାରିଲା ପରେ କଥାବାର୍ତ୍ତା ହବା, ହେଲା? ଓ, ଛତୁ ଅଛି। ଛତୁ ପୋଡ଼ା। ପଖାଳ ଖାଇଲା ପରେ କଣ ହୁଏ? ନିଦ। ଶୋଇଛି ବୋଧେ 7ଟା ଯାଏଁ। ତ ଏବେ ମୁଁ ଭାବିଲି କି ଆରେ, ବ୍ଲଗ ତ କରୁଛି କିନ୍ତୁ not worth ଇଟ୍, ଶୋଇପଡ଼ିବା। ଦିପହରେ ଭାତ ଖାଇଥିଲି ନା, ନର୍ମାଲ କେମିତି ଆଇଲା? କାରଣ ବ୍ରେକ୍ ରହିଲା ନା, ସେତିକିରୁ ଏତିକି ଡାଇଜେସନ ହେଇଗଲା ନା ତୋର। ନାଇସ୍। ଖାଇବାର 2 ଘଣ୍ଟା ପରେ କରିବା। ଖାଇବାର 2 ଘଣ୍ଟା ପରେ କାହିଁକି? ଖାଇବାର 2 ଘଣ୍ଟା, ଘଣ୍ଟାଟେ ପରେ କରିବା ନା, ଯେମିତି ନର୍ମାଲି ଟେଷ୍ଟ ହୁଏ। 2 ଘଣ୍ଟା ପରେ। 2 ଘଣ୍ଟା ପରେ ହୁଏ, ହଁ। ସେଦିନ ସେ ଆସିଥିଲା, ହଁ। 2 ଘଣ୍ଟା ପରେ, 8ଟାରେ। ଆମ ମୁଁ ନୂଆ ନେଲ୍ସ କରିବି ନା, ଏଇଟା ଭଲ ଲାଗୁଛି? ଏଇ। ଏଇଟା ବହୁତ ଦିନ ହେଇଗଲାଣି। ଆଉ ଅଛି ପାଖରେ। ଆଉ ନିଦଟା କେମିତି ଲାଗିଲା? ଏକଦମ ଫାଇନ୍। ଓଃ, କଣ ନିଦ ହେଇ। ତୁ ପଖାଳ ଖାଇଥିଲୁ ଟି? ମୁଁ ପଖାଳ ଖାଉନି। ଯୋଉ ରାତି, ଯୋଉ ଦିନ ବେଳେ ଯୋଉ ଭାତ ରାନ୍ଧୁନି, ସେଇଥିରେ ପାଣି ପୁରେଇକି ଖାଉଛି। ଯୋଉ କଣ କୁହନ୍ତି? ଚାଇଁ ଭାତ। ଚାଇଁ ଭାତ। ପଖାଳ ମତେ ଭଲ ନୁହଁ, ତତେ ଦଉଛି ପଖାଳ। ଆ ତୁ ବେଷ୍ଟ କାମ କରୁଛୁ। ମତେ ସେଥିପାଇଁ ଡେଲି ନିଦ ହଉଛି। ମତେ ପଖାଳ, ମୋର ଚାଇଁ ଭାତ। ମୁଁ ବାସି ଭାତ ମତେ ଭଲ ନୁହଁ, ଜାଣିନୁ କି ତୁ? ଲେମ୍ବୁ ପକେଇ ଖାଇବି। ମଡର୍ନ ଚାହା ମୋର ଥଣ୍ଡା ହେଇଯାଇଥିଲା ମୁଁ ପିଇଲା ବେଳେ। ପିଇବୁ ଆଉ ଟିକେ ଯାହା ଅଛି ତୋର ଗରମ। ତୁ କିନ୍ତୁ ଗ୍ରୀନ୍ ଟି ପିଇବୁ। ତ ଚା ପିଇ ସାରିଲୁଣି, ଥଣ୍ଡା ହେଇଗଲା। ପିଇଲା ଜାଣିକି ତୁ ପାଞ୍ଚ କଣ କୁହନ୍ତୁ, କଣ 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 କୁହନ୍ତି କହିଲୁ ତାକୁ? ସେଟାକୁ ଯୋଉ ଯୋଉ ଏଇଟା କାମଟା କଲୁ ତୁ। କୋଉଟା? କଣ କୁହନ୍ତି ତାକୁ କହିଲୁ? କୋଉ କାମଟା? ତାକୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡା କାଠ। ଅଙ୍ଗାର ଶତ ଉତ୍ତୀର୍ଣ୍ଣ ମଳିଶକ୍ତ ନ ଯାଏ। ହଁ, ସେ ମିନିଂ ସେଇଆ ହିଁ ମାମା। ହଁ, ଏଇ ଏକା କଥା। ଅଙ୍ଗାର ଶତ ଉତ୍ତୀର୍ଣ୍ଣ ମଳିଶକ୍ତ ନ ଯାଏ। ସେମ୍ ମିନିଂ। ତୁ ଭାବୁଛୁ ମୁଁ ବୁଝିପାରିବିନି? ମୁଁ ଜ୍ଞାନୀ। ଅଖା ସର୍ବଜ୍ଞାନୀ। ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ସେଟା ଅଲଗା ମିନିଂ। ନାଇଁ। ନା। ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ତାର ସରଳ ଅର୍ଥ କହିଲୁ। ଅଖାକୁ ଯେତେ ଦେବୁ, ସେଇ ଅଳିଆ ବାହାରୁଥିବ, ପାଣି ବାହାରୁଥିବ। ଅଖା ଦଉଥିବୁ, ଗୁଣ ଗାଉଥିବୁ ମାମା। ଆଉ ଏଇ ଏକା କଥା। ନାଇଁ, ତୁ ଗାଲେଇ ଦେଲୁ ନା ମୁଁ ଭୁଲ? କିଛି ଭୁଲ ନାହିଁ। ମୋର କନଫିଡେନ୍ସ ଆସେ ତୋ ଯୋଗୁ। କାହିଁକି ମୁଁ ଯାହା ବି କୁହେ, ତୁ ସବୁବେଳେ କୁହେ, "ଠିକ ଠିକ କହିଛି ଇଏ, ଆଉ କେବେ ବି ଭୁଲ କହିପାରିବନି ମୋ ଝିଅ।" ତ ତୁ ମତେ କହ, ଏବେ ଯୋଉ ମୁଁ 50 ଦିନ ଡେଲି ବ୍ଲଗ କରିବି ୟୁଟ୍ୟୁବ ପାଇଁ, ତୋ ସାଙ୍ଗମାନଙ୍କୁ ତୁ ପଠେଇବୁ ନା ନାଇଁ? ପଠେଇ ଦେଇଛି କେତେ ଥର। କି ମିଛ କହନା ଆମେ। ଏତେ ପୁରା ମେସେଜ ତାକୁ ମୁଁ କ୍ରାଫ୍ଟ କରିକି ଦେଇଥିଲି କିନ୍ତୁ କି ତୋର ତିନି ଚାରିଟା ଗ୍ରୁପରେ ପଠେଇବୁ, ଜମା ପଠେଇଲାନି ମାନେ। ସେମାନେ ଲାଇକ୍ କରୁନାହାନ୍ତି କେହି। ମୁଁ କାଇଁ ଜାଣିବି? ମୋର ତ ବେଶୀ ବଢିନି। ତାହେଲେ ଆଜି ତାଙ୍କୁ ଫୋନ କରି ସେ ଗ୍ରୁପରେ ତୋର କେତେ, 100 ଉପରୁ ତ ଲୋକ ଥିବେ? 50? 20 30। 20 30। ସେ 20 30 ର ବି ଡିଫରେନ୍ସ। ସବୁ ଅଛନ୍ତି ସବସ୍କ୍ରାଇବର ତ ବଢେଇ ପାରିବେ। 20ଟା ଭିଡିଓ ଦେଖ, ଦେଖିବାକୁ ତ ପଡିବ ତାଙ୍କୁ। ଦେଖନ୍ତି ସେ ସବସ୍କ୍ରାଇବର କରୁନାହାନ୍ତି। ନା, ତା ମୋର ଏଇଟା କାଟୁଛି। ଛେପ ମାରେ, ଭୂତ ମାରେ। ଛେପ ମୁଁ ତ ଶରୀର। ତୁ ମାମା ବିଲକୁଲ ମତେ ଇଏ କରନା ଏଗୁଡା ସବୁ। ଆରେ, ସେଇ ଜିନିଷ ଗୁଡାକ ଛେପଟା ମୁଁ ବୁଝି, ମୁତ ମାରେ, ତୁ ଜାଣି ଶୁଣି ସେ କହୁଛୁ ନା? ମୁତଟା ବେଶୀ। ମାମା, ତୁ ଜାଣି ଶୁଣି ମତେ ଏଇଟା କରିବୁ। ତାପରେ ସମସ୍ତେ କହିବେ, ଓ ଜଣା ପଡିଲା କି ତମେ ସମସ୍ତଙ୍କୁ ରୋଷ୍ଟ କରୁଛ ଏଠି, ତମ ମା ତମକୁ ଦଉଛନ୍ତି। ଏବେ ରାତି 9ଟା ହେଇଛି। ମଝିରେ ମୁଁ ଟିକେ ଭକ୍ତି ଇଏରେ ବୁଡି ଯାଇଥିଲି। ତ ଏବେ ପଢିବା ଟାଇମ୍ ଆସିଗଲା କି ମୁଁ କ'ଣ କରିଛି ଗୋଟେ, ମାନେ ମତେ ଭଲ ଲାଗେନି ସେମିତି ନର୍ମାଲି ପଢିବା ପାଇଁ କି, ବଟ୍ କିଛି ଦିନ ପୂର୍ବରୁ ମୁଁ ଭାବିଲି କି ପୁଣି କଣ୍ଟିନ୍ୟୁ କରିବି ପଢିବା। ମାନେ ମୋର ଯାହା ଇଚ୍ଛା, ନୋଭେଲ ହଉ କି କିଛି ଗୋଟେ ଭଲ ବୁକ୍ ହଉ, ମୁଁ ପଢିବା ଷ୍ଟାର୍ଟ କରିବି। ତ ମୁଁ ସେଟା ଷ୍ଟାର୍ଟ କରିଛି। ମୁଁ ତ ମୋ ଆଡ଼ୁ ଟ୍ରାଏ କରେ କି ଆଟଲିଷ୍ଟ ଘଣ୍ଟାଟେ ବସିକି ପଢ଼ିବି, କିନ୍ତୁ ମୋ ମନ ହିଁ ଅସ୍ଥିର, ତ ମୁଁ କରିବି କ'ଣ? ଏଠି ମୁଁ ଟ୍ରାଏ କରୁଥିଲି କି ବିନା ଛୁଇଁକି ସେଇ କ୍ଲିପ୍ଟାକୁ ହଲେଇବି କେମିତି। ଓକେ ଗାଇସ୍, ସେତିକି ଥିଲା ଭିଡ଼ିଓ। ତ ମୁଁ ରାତିରେ ରୁଟି ଖାଇକି ଶୋଇପଡ଼ିଥିଲି ଆରାମସେ, ଆଉ ଅଣ୍ଡା ଭୁଜିଆ ଖାଇଥିଲି। ତ ଏତିକି ହିଁ ଥିଲା ଡେଲିର। ତ if ତମେ ଚାହୁଁଛ କି ମୁଁ ଏଗୁଡ଼ା ସବୁ ଛାଡ଼େ, କାହିଁକିନା I don't know, ସମସ୍ତଙ୍କର ତ କାମ ଦେଉଛି, ମୋର କାମ ଦେବ କି ନାହିଁ ମୁଁ ଜାଣିନି। But yes, be positive, be positive. ଆଉ କମେଣ୍ଟ ସେକ୍ସନରେ କହିଦିଅ ତମର ଫେଭରେଟ୍ ପାର୍ଟ କ'ଣ ଥିଲା ଆଉ ସେ ଯେଉଁ ଢଗର ମିନିଂ କ'ଣ ଥିଲା।